ଏଇଟା ଆକ୍ଚୁଆଲି ହେଉଛି ଜଙ୍ଗଲ କ୍ୟାଟ୍, ଯେଉଁଟାକି ଓଡ଼ିଆରେ କହନ୍ତି ବଣଭୁଆ। ଏମାନେ ସ୍ୱତନ୍ତ୍ର ଭାବେ ସାଙ୍କଚୁରୀ ଏରିଆ ମଧ୍ୟରେ ରହନ୍ତି, କିମ୍ବା ସହରର ପାଖପାଖ ଜଙ୍ଗଲ, ଯେଉଁଠି ଭିଲେଜ ଫରେଷ୍ଟ କି ଅନ୍ୟାନ୍ୟ କିଛି ଜଙ୍ଗଲ ଥାଏ, ସେ ଜାଗାରେ ଏମାନେ ପ୍ରାୟ ଦେଖାଯାଆନ୍ତି। ଏମାନଙ୍କର ଆହାର ହେଉଛି ମୂଷା କିମ୍ବା କୌଣସି ପରେ ଆମିଷ ଜିନିଷ, ଏମାନେ କଙ୍କଡ଼ା, ସାମୁଦ୍ରିକ କଙ୍କଡ଼ା ଏଗୁଡ଼ା ଖାଇକି ସେମାନେ ରହନ୍ତି। ଯେହେତୁ ଖାଦ୍ୟ ସହର ଭିତରକୁ ଇଏ ପଶି ଆସିଛି, ଇଏ ଖାଦ୍ୟ ଅନୁସରଣ ଆସିଛି କିମ୍ବା ବାଟ ଭୁଲି ଯାଇଥାଇପାରେ, ଏଇ ଟାଇପ୍ର ଆମକୁ ଲାଗୁଛି। ଆମର ବାଲୁଖଣ୍ଡରେ ଅଛନ୍ତି ଜଙ୍ଗଲ କ୍ୟାଟ ଅଛନ୍ତି। ଇଏ ତ ଜଙ୍ଗଲ କ୍ୟାଟ ଗୋଟେ ପ୍ରକାର ଅଛି। ଆମକୁ ଖବର ଆସିଲା, ବିଶେଷ ସେଥିରୁ ଖବର ପାଇ ଆମେ ଆସିଲୁ ପୁରୀ ହୋଟେଲ ପାଖକୁ। ପୁରୀ ହୋଟେଲରେ ଆମେ ଯେଉଁ ଲାଇଫ୍ ଗାର୍ଡ଼ ଆଉଟପୋଷ୍ଟ ଅଛି, ତାଙ୍କ ଘରେ ଏଇଟା ପଶିଥିଲା। ଇଏ ଯେହେତୁ ସମୁଦ୍ରର ପାଣିରେ କିଛି ଆଂଶିକ ଭାବରେ ଉଦ୍ଧାର ହେଇଛି କି ପାଣି ପିଇଛି, ଏଇ ଟାଇପ୍ର ଲାଗୁଛି, ଆମେ ତାକୁ ଉଦ୍ଧାର କରୁଛୁ। ଉଦ୍ଧାର କଲା ପରେ ଭିଏସ୍ଙ୍କ ଦ୍ୱାରା ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କରିସାରିଲା ପରେ ଦେଖିବୁ ତା'ର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାପରେ ଆମେ ତାକୁ ନେଇ ଜଙ୍ଗଲରେ ଛାଡ଼ିଦେବୁ।